ଜୟ ଜଗନ୍ନାଥ। ପିକେବି ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ବର୍ଷ ରାମନବମୀ 6 ଏପ୍ରିଲ ରବିବାର ଦିନ ପାଳନ କରାଯାଉଛି। ଏ ବର୍ଷ ରାମନବମୀ ଦିନ ଅନେକ ବିରଳ ଦୁର୍ଲଭ ଶୁଭ ଯୋଗ ପଡ଼ୁଛି। ଶୁଭ ମୁହୂର୍ତ୍ତରେ ପୂଜା କରିବା ବହୁତ ଫଳଦାୟୀ ହେଇଥାଏ ବୋଲି ମାନ୍ୟତା ଅଛି। ଏହି ଶୁଭ ଯୋଗରେ ପୂଜା କରିବା ଫଳରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେଇଥାଏ। ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ଶୁଭ ଯୋଗରେ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା ଏଥର ରାମନବମୀରେ କି କି ଶୁଭ ଯୋଗ ପଡ଼ୁଛି। ରାମନବମୀ ଦିନ ପୁଷ୍ୟ ନକ୍ଷତ୍ରର ଯୋଗ ରହିଛି। ରାମନବମୀ ଏଥର ରବିବାର ଦିନ ପଡ଼ୁଥିବାରୁ ରବି ପୁଷ୍ୟର ଯୋଗ ହେଉଛି। ରବି ପୁଷ୍ୟ ଯୋଗ 6 ତାରିଖ ସକାଳ 6:18ରୁ ଆରମ୍ଭ ହୋଇ ତା ପରଦିନ ମାନେ 7 ତାରିଖ ସକାଳ 6:17 ଯାଏଁ ରହିବ। ରାମନବମୀ ଦିନ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ପଡ଼ୁଛି। ଏହି ସର୍ବାର୍ଥ ସିଦ୍ଧି ଯୋଗ 6 ତାରିଖ ସକାଳ 6:18ରୁ ଆରମ୍ଭ ହେବ, ଆଉ ଦିନସାରା ଏହା ରହିବ। ରାମନବମୀ ଦିନ ଆଉ ଏକ ଯୋଗ ମଧ୍ୟ ପଡ଼ୁଛି, ତାହା ନାଁ ହେଉଛି ସୁକର୍ମା ଯୋଗ। ଏହି ସୁକର୍ମା ଯୋଗ ରାମନବମୀ ଦିନ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା 6:55 ଯାଏଁ ରହୁଛି। ଏହିସବୁ ଶୁଭ ଯୋଗ ସହିତ ଆହୁରି 3ଟି ବିରଳ ଶୁଭ ଯୋଗ ମଧ୍ୟ ରାମନବମୀ ଦିନ ଅଛି। ତାହା ହେଉଛି ସୁଲକ୍ଷ୍ମୀ ଯୋଗ, ଆଉ ଗୋଟେ ଯୋଗ ହେଉଛି ମାଲବ୍ୟ ରାଜଯୋଗ। ଏହାଛଡ଼ା ବୁଧାଦିତ୍ୟ ରାଜଯୋଗ ବି ପଡ଼ୁଛି ରାମନବମୀ ଦିନ। ଏହି 6ଟି ଯୋଗ ହେଉଛି ଶୁଭ ଯୋଗ। ଏହି 6ଟି ଯୋଗ ଗୋଟିଏ ଦିନରେ ପଡ଼ିବା ବହୁତ ବିରଳ। ତେଣୁ ଏହି ଯୋଗରେ ଆପଣ ପୂଜା କରି ନିଜ ମନସ୍କାମନା ପୂରଣ କରନ୍ତୁ। ଏହାଛଡ଼ା ରାମନବମୀ ପୂଜାର ଶୁଭ ସମୟ ହେଉଛି 6 ଏପ୍ରିଲ ସକାଳ 11:08ରୁ ଦ୍ୱିପ୍ରହର 1:39 ପର୍ଯ୍ୟନ୍ତ। ରାମନବମୀର ମଧ୍ୟାହ୍ନ ମୁହୂର୍ତ୍ତ ହେଉଛି ସକାଳ 11:07ରୁ ଦ୍ୱିପ୍ରହର 12:39 ଯାଏଁ। ଏହି ରାମନବମୀ ଦିନ ଏହିସବୁ ଶୁଭ ଯୋଗ ଓ ଶୁଭ ମୁହୂର୍ତ୍ତକୁ ଆପଣ କେବେ ବି ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ। ଆପଣ ରାମନବମୀ ଦିନ ଏହିସବୁ ଦୁର୍ଲଭ ଓ ଶୁଭ ଯୋଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବିଧିବିଧାନ ସହିତ ଭକ୍ତି ଓ ନିଷ୍ଠାର ସହ ପୂଜା କଲେ ଭକ୍ତମାନଙ୍କୁ ବହୁତ ପ୍ରକାରର ଲାଭ ମିଳିଥାଏ। ସମସ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ରାମନବମୀ ଦିନ ଶ୍ରଦ୍ଧା ଓ ବିଶ୍ୱାସର ସହ ପୂଜାପାଠ କରିବା ଫଳରେ ଭକ୍ତମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ ରାମଚନ୍ଦ୍ରଙ୍କ କୃପାରୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।